ଏହି ସଂସାରରେ ଆପଣ ଏମିତି ବହୁତ ଲୋକଙ୍କୁ ଜାଣିଥିବେ, ଆପଣ ଏମିତି ବହୁତ ଲୋକଙ୍କୁ ଚିହ୍ନିଥିବେ କି ସେ ବହୁତ ସ୍ୱାର୍ଥୀ ହୋଇଥାନ୍ତି, କେବଳ ନିଜର ଆବଶ୍ୟକତା ଯେତେବେଳେ ପଡ଼ିଥାଏ ଆପଣଙ୍କୁ ସେ ମନେ ପକାଇଥାନ୍ତି, କିନ୍ତୁ ଯେମିତି ତାଙ୍କୁ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ ହାତ ଯୋଡ଼ିକି ଆପଣଙ୍କ ଆଗରେ ଠିଆ ହୋଇଯାଆନ୍ତି। ବହୁତ କ୍ରୋଧ ଆସିଥାଏ ତାଙ୍କ ଉପରେ ଆପଣଙ୍କର, ଆଉ ତାଙ୍କୁ କୌଣସି ସହାୟତା କରିବାର ମନ ହିଁ ହେଇନଥାଏ, କିନ୍ତୁ ଆପଣ ଏମିତି କେବେ ବି କରନ୍ତୁ ନାହିଁ। ଆପଣ ଭାବୁଥିବେ ଏମିତି କ'ଣ ପାଇଁ କହୁଛି, ତ ମନେ ରଖନ୍ତୁ, ଦୀପର ଆବଶ୍ୟକତା ମନୁଷ୍ୟ ତେବେ କରିଥାଏ ଯେବେ ବହୁତ ଅନ୍ଧକାର ହୋଇଥାଏ, ଯେବେ ତା'ର ଚାରିପାଖରେ ଅନ୍ଧକାରମୟ ହୋଇଯାଇଥାଏ। ସେଥିପାଇଁ ସ୍ୱାର୍ଥୀମାନେ କରି ନିଜେ କ୍ରୋଧ ହୁଅନ୍ତୁ ନାହିଁ, ନିଜେ ଅଶାନ୍ତ ହୁଅନ୍ତୁ ନାହିଁ, ନିଜକୁ ଦୀପ ଭଳି ଭାବିକି ଆନନ୍ଦିତ ହୁଅନ୍ତୁ, ନିଜକୁ ଭାଗ୍ୟଶାଳୀ ଭାବନ୍ତୁ କି ଆପଣ ଏହି ସଂସାରରେ ଅନ୍ୟ ଲୋକମାନଙ୍କର ସହାୟତା କରିବାକୁ ଯୋଗ୍ୟ। କେହି ସ୍ୱାର୍ଥୀ ହେଲେ ନିଜର ଦୃଷ୍ଟିକୋଣ କେବେ ବି ବଦଳାନ୍ତୁ ନାହିଁ, ବାସ୍ ଏହା ଦୃଷ୍ଟି ଦିଅନ୍ତୁ କି ଆପଣ କାହାର କାମରେ ଆସିପାରିବେ। ନିଜକୁ ଜାଳିକି ପ୍ରକାଶ କରନ୍ତୁ, ଲୋକମାନଙ୍କର ବିଶ୍ୱାସ ହୁଅନ୍ତୁ, ସେହି ସବୁ ଲୋକ ଯେଉଁ ଲୋକମାନେ କେବଳ ନିଜର ଆବଶ୍ୟକତା ପଡ଼ିଲେ କାମରେ ଆସିଥାନ୍ତି ସେ ବି ଆପଣଙ୍କ ସାମ୍ନାରେ ତଳକୁ ହେବା ଆରମ୍ଭ କରିଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ୟୁଟ୍ୟୁବ୍ର ସମସ୍ତ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।